ତାଣ୍ଡବ ରଚିଲା 350 କିଲୋମିଟର ବେଗରେ ବହୁଥିବା ଝଡ଼, 5 ଲକ୍ଷ ବେଘର। ଶତାବ୍ଦୀର ସବୁଠାରୁ ବଡ଼ ଝଡ଼ ଚୀନରେ ଆସିଛି। ଏହାର ନାମ ୟାଗି ରଖାଯାଇଛି। ଏହି ଝଡ଼ ଯୋଗୁଁ ପ୍ରଥମେ ଫିଲିପାଇନ୍ସରେ 16 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ଏହା ଚୀନ ଆଡ଼କୁ ଗତି କରୁଛି। ଭାରତ ଓ ପ୍ରଶାନ୍ତ ମହାସାଗରରୁ ଉତ୍ପନ୍ନ ଏହି ସାଇକ୍ଲୋନିକ୍ ଝଡ଼ ଚୀନର ଦକ୍ଷିଣ ଉପକୂଳରେ ପହଞ୍ଚିଛି। ଝଡ଼ ଯୋଗୁଁ ଘଣ୍ଟା ପ୍ରତି ପ୍ରାୟ 350 କିଲୋମିଟର ବେଗରେ ପବନ ବହୁଛି। ଚୀନ ରେଡ୍ ଆଲର୍ଟରେ ଅଛି ଏବଂ ସରକାର ହେନାନ ପ୍ରଦେଶକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 5 ଲକ୍ଷ ଲୋକଙ୍କୁ ପ୍ରଦେଶରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଗତକାଲି ଟାଇଫୋନ୍ ୟାଗି ହେନାନର ୱେଙ୍ଗଚାଙ୍ଗ ସହରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ପ୍ରବଳ ବେଗରେ ବହୁଥିବା ପବନ ତାଣ୍ଡବ ରଚିଛି। ବର୍ତ୍ତମାନ ହେନାନ ପ୍ରଦେଶର ଜନସାଧାରଣଙ୍କ ସ୍ୱାଭାବିକ ଜୀବନ ଠପ୍ ହୋଇଯାଇଛି। ବିଦ୍ୟାଳୟ ଓ କଲେଜଗୁଡ଼ିକ ବନ୍ଦ ରହିଛି। ରେଳ, ସଡ଼କ ଏବଂ ବିମାନ ସେବା ବନ୍ଦ କରାଯାଇଛି। ଚୀନର ଅଫିସିଆଲ ନ୍ୟୁଜ୍ ଏଜେନ୍ସି ଜିନ୍ହୁଆର ରିପୋର୍ଟ ଅନୁଯାୟୀ ଏହି ଝଡ଼ର ବେଗ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ହେନାନ ଏବଂ ଗୁଆଙ୍ଗଡଙ୍ଗ ପ୍ରଦେଶ ଦେଇ ବେଇବୁ ଗଲ୍ଫ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଜ୍ଞାନୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଚୀନର ସୁପର ଟାଇଫୋନ୍ ୟାଗି ଭାରତ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହି କାରଣରୁ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି କର୍ଣ୍ଣାଟକ, କେରଳ, ଗୁଜରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଇତ୍ୟାଦି ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ଆସନ୍ତା ସପ୍ତାହରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଭାରତର ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ଘଣ୍ଟା ପ୍ରତି 50-60 କିଲୋମିଟର ବେଗରେ ପବନ ମଧ୍ୟ ପ୍ରବାହିତ ହୋଇପାରେ। ଏହି ରାଜ୍ୟଗୁଡ଼ିକରେ ବର୍ଷାର ପ୍ରଭାବ ସହ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତେଣୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ ସମେତ ଅନେକ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି।